ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଧନିଆ ପାଉଡ଼ର ବନା ହେଉଛି। ଧନିଆ ପାଉଡ଼ର ବନାବାରେ କେତେଟା ସାମାନ ଲାଗୁଛି ଯେ ଆପଣ ଜାଣିନଥିବେ। ହେଲା, ଏଇଟା ମସିନ୍। ଏ ମସିନ୍ରେ ପକା ହେବ। ମସିନ୍ରେ ପକା ହେଲା ପରେ ପାଇପ୍ରେ ଯାଇକି, ସେ ପାଇପ୍ରେ ହେଇକି, ସେପଟେ ହେଇକି ଏଇଠି ଛିନା ହେଉଛି। ଏଇଟା ୱେଷ୍ଟ, ଗୋଟେ ପଟେ ୱେଷ୍ଟ ମାଲ୍ ଆଉ ଗୋଟେ ପଟେ ଭଲ ମାଲ୍ ପଡ଼ିବ। ହେଲା, ଏ ମସିନ୍ରେ ଏଇଟା ଧନିଆ ପାଉଡ଼ର ବନା ହୁଏ। ଧନିଆ, ଏଇଟା ଧନିଆ ହେଲା। ତିନି ପ୍ରକାର ଧନିଆ ଅଛି। ସେ ଧନିଆ ଯେମିତି ଧନିଆ, ଧନିଆର ଗୋଟେ ଫାଲେ ଧନିଆ ଥିବ। ତିନି ତିନି ପ୍ରକାର ଧନିଆ ଡାଲିଲା ପରେ ସେଠି ମକା ଡଲା ହେଉଛି। ଆଉ ଗୋଟେ ପ୍ରକାର ଧନିଆ ଡଲା ଗଲା। ଗୋଟେ ପ୍ରକାର ଧନିଆ ପଡ଼ିଥିଲେ, ତିନି ପ୍ରକାର ଧନିଆ ପଡ଼ିଲା ପରେ ମକା ଡଲା ହେଉଛି। କେବେ ଭାବିଥିଲେ ଆପଣ ଖାଉଛନ୍ତି ସେ ମକା? ମକା ବି ଡଲା ହେଉଛି ଧନିଆ ପାଉଡ଼ରରେ। ଏଇଟା ଦେଖିବେ, ଧନିଆ ଏବେ ମକା ଡଲା ଯିବ। ଦେଖନ୍ତୁ, ଏଇଟା ମକା, ମକା ବି ଡଲା ହେଉଛି। ଏଇଟା ମକା ଡାଲିଲା ପରେ ଏଇଟା ମସିନ୍ରେ ପଡ଼ିବ। ମସିନ୍ରେ ହେଲା ପରେ ଏଖାନ୍ ଚାଲିବ ଆଉ ଧନିଆ ପାଉଡ଼ର ବନିକି ରେଡ଼ି। ଏଠି କିଛି କେମିକାଲ ଦିଆଯାଉନି, ପିଓର ନ୍ୟାଚୁରାଲ। ଭାଇ, ଯିଏ ଯିଏ ମୋ ଚ୍ୟାନେଲ୍ ଦେଖୁଛ, ଟିକେ ସବସ୍କ୍ରାଇବ୍ କର ପ୍ଲିଜ୍, ରିକ୍ୱେଷ୍ଟ କରୁଛି। ନୂଆ ନୂଆ ମସଲା ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ମୁଁ ଚ୍ୟାଲେଞ୍ଜ ରଖିଛି। 3 ମାସରେ କମ୍ପ୍ଲିଟ୍ କରିବି 1000 ଫଲୋୱର୍ସ ଭାବିଛି। ଏଇଟା ପକେଟ୍ ହେଇଗଲା। ଏଇଟା ଧନିଆ ପକେଟ୍। ଏଇଟା ସବୁ ଦୁବାଇ ଯାଉଛି। ଏଇଟା ଯେତେ ମସଲା ଏଇଠି ବନୁଛି, ସବୁ ଦୁବାଇ ଯାଉଛି। କେରଳାରେ ହୋମ୍ ଡେଲିଭରି ହେଉଛି, ତାପରେ ଦୁବାଇ ଯାଉଛି।